ଭୀମସାର ବ୍ଲଡ୍ ବ୍ୟାଙ୍କନେ ରକ୍ତ ଅଭାବ। ହଇରାଣ ହେଉଛନ୍ ରୋଗୀ। ରକ୍ତ ଦେବାକେ ଲୋକଙ୍କୁ କର୍ତ୍ତୃପକ୍ଷଙ୍କର ଗୁହାରି। ପଶ୍ଚିମ ଓଡ଼ିଶାର ଗୋଟେ ନାକରା ମେଡିକାଲ ହେଉଛେ ବୁର୍ଲା ଭୀମସାର। ଫି ଦିନ ଇନକେ ହଜାର ହଜାର ରୋଗୀ ଆଇଥିସନ୍। ସେନ୍ତା ସବୁଦିନ ଶହ ଶହ ସିରିୟସ୍ ରୋଗୀଙ୍କୁ ରକ୍ତ ବିଲ୍ ଦରକାର ପଡ଼ିଥିସି। ହେଲେ ଇନେ ଥିବାର ବ୍ଲଡ୍ ବ୍ୟାଙ୍କନେ ରକ୍ତ ଅଭାବ ଲାଗି ରୋଗୀଙ୍କର ଜୀବନ ଉପରେ ବିପଦ ରହିଛେ। ସବୁଦିନ ଦୁର୍ଘଟଣାନେ ଆହତ ହେଉଥିବା ରୋଗୀଙ୍କୁ ରକ୍ତ ଦରକାର ପଡ଼ୁଥିବାର ବେଳକେ ବ୍ଲଡ୍ ବ୍ୟାଙ୍କନେ ରକ୍ତ ଅଭାବ ଲାଗି ହଇରାଣ ହେଉଛନ୍ ରୋଗୀଙ୍କର ସମ୍ପର୍କୀୟ। ବୁର୍ଲା ଭୀମସାରରେ ରକ୍ତ ଅଭାବ ରହିବାଟା ଗୋଟେ ଚିନ୍ତାର ବିଷୟ ରହିଛି। କାରଣ ବୁର୍ଲା ଭୀମସାର ଉପରେ ପଶ୍ଚିମ ଓଡ଼ିଶାର ପାଖାପାଖି ନଅଟା ଦଶଟା ଜିଲ୍ଲାର ଲୋକ ଏବଂ ପଡ଼ୋଶୀ ରାଜ୍ୟର କିଛି ଅଂଶର ଲୋକ ତା'ର ନିର୍ଭର କରନ୍ତି। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରୋଗୀ ଆସୁଛନ୍ତି, ଅପରେସନ୍ ହେଉଛି, ଦୁର୍ଘଟଣା ଜନିତ ଘଟଣା ଆସୁଛି। ଜନସାଧାରଣଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହିଛି। ଯେଭଳି ସରକାରଙ୍କର ଉତ୍ତରଦାୟିତ୍ୱ ରହିଛି ସ୍ୱାସ୍ଥ୍ୟ ବିଭାଗରେ ଡାକ୍ତର ନର୍ସ ବା ସ୍ୱାସ୍ଥ୍ୟକର୍ମୀ ଯୋଗାଇ ଦେବାର ବା ଅନ୍ୟାନ୍ୟ ବିଷୟ ଯୋଗାଇ ଦେବାର, ସେଭଳି ଭାବରେ ଜନସାଧାରଣ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ବିଭିନ୍ନ ବର୍ଗର ଲୋକଙ୍କର ମଧ୍ୟ ଦାୟିତ୍ୱ ରହିଛି। ବିଭିନ୍ନ ସମୟରେ ବ୍ଲଡ୍ ଡୋନେସନ୍ କେଉଁ ଗୁଡ଼ାକ କରିକିରି ଯଦି ବ୍ଲଡ୍ ଦିଆଯାଇପାରନ୍ତା ତାହେଲେ ଡିଷ୍ଟ୍ରିକ୍ଟ ହେଡ୍କ୍ୱାର୍ଟର ହସ୍ପିଟାଲ ବୁର୍ଲା ଭୀମସାର ବିଭିନ୍ନ ସ୍ଥାନରେ ବ୍ଲଡ୍ ରହିଯାଇପାରନ୍ତା। ସିଆଡ଼େ ମେଡିକାଲରେ ତିରିଶ ୟୁନିଟ୍ ରକ୍ତ ଥିବାର କହିବାର ସଙ୍ଗେ ଅନୁଷ୍ଠାନ ଆର୍ ସମାଜସେବୀମାନଙ୍କୁ ରକ୍ତ ଦାନ କରିବାକୁ ଗୁହାରି କରିଛନ୍ ମେଡିକାଲ କର୍ତ୍ତୃପକ୍ଷ। ଏବେ ଚାରି ପାଞ୍ଚ ଦିନ ହେଲାଣି ରକ୍ତର ବହୁତ ଅଭାବ ଅଛି। ଏ ପଜିଟିଭ, ଏ ବି ପଜିଟିଭ ଓ କାଲି ଗତକାଲିଠୁ ଓ ପଜିଟିଭ ବି ଆମ ପାଖରେ ନାହିଁ। ଆମେ କ୍ୟାମ୍ପ କରିବା ପାଇଁ ଚେଷ୍ଟା କରୁଛୁ। ସାତ ଆଠ ତାରିଖରୁ କ୍ୟାମ୍ପ ଅଛି। ଏବେ କିଛି ଦିନ ହେଲା ପେସେଣ୍ଟ ସଂଖ୍ୟା ବି ବହୁତ ବଢ଼ି ଯାଇଛନ୍ତି। ଆମର ପ୍ରତ୍ୟେକ ଦିନ ଶହେ କୋଡ଼ିଏ ଶହେ ତିରିଶ ୟୁନିଟ୍ ବ୍ଲଡ୍ ଇସ୍ୟୁ ହେଉଛି। ସେଥିରୁ ୱିଥଆଉଟ୍ ଏକ୍ସଚେଞ୍ଜରେ ଚାଳିଶ ପଚାଶଟା ୟୁନିଟ୍, ଆପଣ ସାତ ଆଠ ଦିନ ଭିତରେ ଆମର ଫୋର୍ ହଣ୍ଡ୍ରେଡ୍ ୟୁନିଟ୍ ଆମେ ୱିଥଆଉଟ୍ ଏକ୍ସଚେଞ୍ଜ ଦେଇସାରିଲୁଣି। ତ ଆମେ ଏବେ ଜଷ୍ଟ ରିସେଣ୍ଟ ଏକ ଦୁଇ ଦିନ ଭିତରେ ଆମର ବ୍ଲଡ୍ ପୁରା କ୍ରାଇସିସ୍ ହେଇଯାଇଛି। ବୁର୍ଲା ଭୀମସାରରେ ରକ୍ତ ଅଭାବ ଲାଗି ଭିନ୍ ଭିନ୍ ସମସ୍ୟାର ସାମ୍ନା କରୁଛନ୍ ରୋଗୀମାନେ। ରକ୍ତ ଦାନ କଲେ ଆଇବା ଦିନେ ବ୍ଲଡ୍ ବ୍ୟାଙ୍କରେ ରକ୍ତ ଅଭାବ ଦେଖା ନେଇଯାଏ। ସମ୍ବଲପୁର ବୁର୍ଲାନୁ ଜ୍ୟୋତି ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।